ତ ଜୟ ଜଗନ୍ନାଥ ସାଙ୍ଗମାନେ କେମିତି ଅଛ? ଆଶା କରୁଛି ଆପଣ ଭଲ ଅଛ, ସେମିତି ଭଲ ଥାଅ। ତ ଆଜିର ଏଟା ଭିଡ଼ିଓ ହେଉଛି ରାତିରେ କାହିଁ କରୁଛି ଆପଣ ଦେଖୁଥିବେ, କାହିଁକିନା ରାତି ହେଲାଣି 10ଟା, କାହିଁକିନା ମୋର ଆଜିଠୁ ନାଇଟ୍ 10ଟାରୁ ସକାଳ 6ଟା। ଚାଲନ୍ତୁ ଭିଡ଼ିଓରେ କ'ଣ କରୁଛି ଆପଣ ଦେଖୁଥିବେ। ଦେଖନ୍ତୁ ଅଣ୍ଡା ମୁଁ ଏକୁଟିଆ ଖାଲି କରିଦେଲି, ଖାଲି କରିସାରିକି ପୁଣି ସକାଳ ହେଇଗଲା ରାତି 4ଟା ଭୋର, ତାର ଫିଣି 6ଟା ବେଳେ ହେଇଗଲା। ଦେଖନ୍ତୁ ସକାଳ ହେଇଗଲା। ତାପରେ ମୁଁ ଯାଉଛି ଏବେ ବ୍ରସ୍ କରିବି, ଡ୍ୟୁଟି ସରିଲା। ଡ୍ୟୁଟି ସରିଲା ପରେ ମୁଁ ଯାଇ ବ୍ରସ୍ କରିବି। ବ୍ରସ୍ କରି ସାରିଲା ପେଷ୍ଟ ଧୋଇଲି, ପେଷ୍ଟ ମାରିଦେଲି, ମାରିକି ପୁରା ଭଲକି ଘର୍ଷଣ କରିଦେଲି ବ୍ରସ୍, ଦାନ୍ତ ଭଲକି ପୁରା ସଫା ହେଇଯିବ ବୋଲି। ତାପରେ ପାଣି ଢାଳିଦେଲି, ଢାଳି ସାରିଲା ତାପରେ ଭାବୁଥିଲି ସାବୁନ ମାରିବି, ସାବୁନ ବି ମାରିଦେଲି। ଦେଖନ୍ତୁ ଭଲ ଭାବରେ ଭଲକି ସାବୁନ ନ ମାରିଲେ ଏଠି ଡଷ୍ଟ କାମ ଉଡ଼ୁଛି, ମାନେ ଡଷ୍ଟ କାମ ଉଡ଼ିଲେ କ'ଣ ଦେହ ହାତ କୁଣ୍ଡିଆ ହେବ। ସେଥିପାଇଁ ଭଲକି ଗାଧେଇକି ପାଣି ମାରିକି ସାବୁନ ଲଗେଇକି ଭଲ ଭାବରେ ଗାଧେଇବାକୁ ପଡ଼ୁଛି, ନହେଲେ ସେ ରିଆକ୍ସନ୍ କରିବ, କୁଣ୍ଡିଆ ହେବ। ସେଥିପାଇଁ ଭଲ ଭାବରେ ଦେଖନ୍ତୁ ସାବୁନ ମାରିଦେଲି। ଭଲକି ଗାଧେଇ ସାରିଲି। ଗାଧେଇ ସାରିବା ପରେ ସକାଳେ ଖାଇଦେବା। ଅଣ୍ଡା 2ଟା କରିଥିଲି, ସେ 2ଟା ଥିଲା, ସେ 2ଟା ଅଣ୍ଡା ନେଇକି ଆସିଲି। ଆଣିକି ତା ଦେହରେ ଭଲକି ପିଆଜ, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ, ତାପରେ ଜିରା ଗୁଣ୍ଡ ଦେଇଦେଲି। ତାପରେ ଆଉ ଗୋଟେ ଭୁଲିଗଲି, ଲଙ୍କାଗୁଣ୍ଡ ଦେଇନଥିଲି, ପରେ ମନେ ପଡ଼ିଲା ଲଙ୍କାଗୁଣ୍ଡ ଦେଲି। ତାପରେ ଆଉ ଥରେ ପୁରା ଭଲ ଭାବରେ ପୁରା ଘାଣ୍ଟି ଦେଲି। ଘାଣ୍ଟି ସାରିଲା ପରେ ଦେଖନ୍ତୁ ଗ୍ୟାସ୍ କଢ଼େଇଟା ବସେଇଦେଲି। ତାପରେ ଜିରାଟା ଖୋଜୁଛି, ଗୋଟା ଜିରା ତେଲରେ, ତାପରେ ତେଲ ପକେଇଦେଲି। ପକେଇ ସାରିଲା ପରେ ତାପରେ ଜିରାଟା ଖୋଜୁଛି, ଜିରାଟା କୁଆଡ଼େ ଗଲା ନା ଜିରାଟା ଏଇଠି ଅଛି। ଆଉ ଜିରାଟା ଦେଇଦେଲି। ଜିରାଟା ଦେଇ ସାରିଲା ପରେ ଭଲକି ଟିକେ ନିଆଁଟା ଦେଲି, ନିଆଁ ତାତି ନଥିଲା ତେଲ। ତାପରେ ଦେଇଦେଲି, ଦେଖନ୍ତୁ ଅମଲେଟ୍ଟା ପକେଇଦେଲି ଭଲ ଭାବରେ ଫିଣି ଏପଟେ ସେପଟେ ଓଲଟେଇ ଦେଲି। ଓଲଟେଇ ଦେଇ ସାରିଲା ପରେ ଗୋଟେ ଜାଗାରେ ନେଇ ସାରିଲା ପରେ ସିଧା ବସି ପଡ଼ିଲି ଖାଇବା ପାଇଁ। ତ ସକାଳୁ ପଖାଳ ଖାଇଦେଉଛି, ନା ଏବେ ଶୋଇବାକୁ ପଡ଼ିବ, ଫିଣି ନାଇଟ୍କୁ ରାତି 10ଟା ବେଳକୁ ଯିବାକୁ ପଡ଼ିବ ଡ୍ୟୁଟି। ତ ଦେଖନ୍ତୁ ଭଲ ହେଇଛି ଅଣ୍ଡାଟା, ପୁରା ଏକଦମ ବଢ଼ିଆ ହେଇଛି। ତ ପୁଣି ଆସିକି ବିଛଣା କରିକି ଏବେ ଶୋଇବି। ତ ଆଜିର ଭିଡ଼ିଓଟାକୁ ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ।